ଭାରତ, ଏହା କେବଳ ଏକ ମାଟିର ଭୂଖଣ୍ଡ ନୁହେଁ। ଏହା ଏକ ଜୀବନ୍ତ ମହାକାବ୍ୟ, ଯାହାର ମୁକୁଟ ସାଜିଛି ବିଶାଳ ହିମାଳୟ ଏବଂ ସୁନୀଳ ସାଗରମାଳା, ଯାହାର ଚରଣକୁ ଧୋଇଦିଏ, ଯାହାର ଶରୀରକୁ ଢାଙ୍କି ଦିଏ ସବୁଜିମାର ଗାଲିଚା ଏବଂ ଶୋଭା ବଢ଼ାଉଥାଏ ଉଚ୍ଚ ଉଚ୍ଚ ପର୍ବତରାଜ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପବିତ୍ର ନଦୀ ଯାହାକୁ ସ୍ପର୍ଶ କରି ବହିଯାଆନ୍ତି। ଏହି ପବିତ୍ର ମାଟିର କୋଳରେ ଜନ୍ମ ନେଇଛନ୍ତି ପ୍ରଭୁ ରାମଙ୍କଠୁ ଆରମ୍ଭ କରି କୃଷ୍ଣ ଭଗବାନଙ୍କ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ବୀରପୁତ୍ରମାନଙ୍କଠୁ ଆରମ୍ଭ କରି ସୀତା, ସାବିତ୍ରୀ ଏବଂ ରାଣୀ ଲକ୍ଷ୍ମୀବାଇ ଓ ରମାଦେବୀଙ୍କ ପରି ଅସାଧାରଣ ବୀରାଙ୍ଗନାମାନେ। ହେଲେ ସତରେ କ'ଣ ଆଜିର ଭାରତ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ପାରିଛି? 1947 ମସିହା ଅଗଷ୍ଟ 15ରୁ ନେଇ 2026 ମସିହା ଅଗଷ୍ଟ 15 ପର୍ଯ୍ୟନ୍ତ ଏହି 80 ବର୍ଷର ଯାତ୍ରା ମୋ ଭାରତ ମା ପାଇଁ ଯେତିକି ସୁଖଦ ମୁହୂର୍ତ୍ତ ନେଇ ଆସିଛି, ସେତିକି ଦୁଃଖଦ ସ୍ମୃତି ବି ଛାଡ଼ି ଯାଇଛି। ଏହି ଦୀର୍ଘ ଯାତ୍ରାର ଆରମ୍ଭ ହୁଏ ଦେଶ ଦୁଇ ଫାଳ ହେବାର ଏକ ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତ। ଗୋଟିଏ ପଟେ ଆଜାଦିର ଅପାର ଖୁସି ତ ଆଉ ଗୋଟେ ପଟେ ବିଭାଜନର ଗଭୀର କ୍ଷତ। କିନ୍ତୁ ସେହି ସଙ୍କଟ ସମୟରେ ଦେଶର ମଙ୍ଗ ସମ୍ଭାଳିଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଦେଶକୁ ସ୍ଥିରତା ଦେବା ଏବଂ ପ୍ରଗତିର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଦିଗରେ ସେ ଦେଶକୁ ଆଗେଇ ନେଇଥିଲେ। And now LIC, AIIMS, IIT, IIM, ISRO ଭଳି ଦେଶ ଗଢ଼ିବାର ମୁଖ୍ୟ ଅନୁଷ୍ଠାନଗୁଡ଼ିକୁ ସ୍ଥାପନ କରି ସେ ଭାରତର ଭବିଷ୍ୟତ ପାଇଁ ଏକ ମଜବୁତ ପଥ ପ୍ରସ୍ତୁତ କରିଥିଲେ। ତାଙ୍କ ଦେହାନ୍ତ ପରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ, ଜୟ କିଷାନ ନାରା ହେଉ ବା ଶ୍ୱେତ ବିପ୍ଳବ ୟାନି ହ୍ୱାଇଟ୍ ରିଭଲ୍ୟୁସନ୍ ହେଉ କିମ୍ବା 1965ର ଭାରତ ପାକିସ୍ତାନ ଯୁଦ୍ଧ, କିନ୍ତୁ ଅଚାନକ ଶାସ୍ତ୍ରୀଜୀଙ୍କର ଦେହାନ୍ତ ହୋଇଗଲା। ପରେ ଦିଲ୍ଲୀର ଲାଲକିଲ୍ଲା ସମ୍ଭାଳିଥିଲେ ନେହେରୁଜୀଙ୍କର ସୁକନ୍ୟା ତଥା ଆଇରନ୍ ଲେଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କର ଶାସନ କାଳ ଯେତିକି ଦୂରଦୃଷ୍ଟି ସମ୍ପନ୍ନ ଥିଲା, ସେତିକି ବିବାଦପୂର୍ଣ୍ଣ ମଧ୍ୟ ଥିଲା। ସବୁଜ ବିପ୍ଳବ ହେଉ କିମ୍ବା ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହେଉ, ସବୁଥିରେ ତାଙ୍କର ନିଷ୍ପତ୍ତି ଥିଲା ଅତ୍ୟନ୍ତ ସାହସିକ। 1971ର ଭାରତ ପାକିସ୍ତାନ ଯୁଦ୍ଧ ପରେ ବାଂଲାଦେଶ ଭଳି ଏକ ନୂତନ ରାଷ୍ଟ୍ରର ଜନ୍ମ ଦେଇ ସେ ସାରା ବିଶ୍ୱରେ ଆଇରନ୍ ଲେଡିର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଦକ୍ଷ ନେତୃତ୍ୱରେ ଭାରତ ପୋଖରନ୍ 1 ମାଧ୍ୟମରେ ପ୍ରଥମ ପରମାଣୁ ପରୀକ୍ଷଣ କରିବାରେ ଗୌରବ ମଧ୍ୟ ହାସଲ କରିଥିଲା। କିନ୍ତୁ ତାଙ୍କ ଶାସନ କାଳରେ ମଧ୍ୟ ମୋ ଦେଶ ଏକ ଗଭୀର ବିଭୀଷିକା ଓ କଳଙ୍କିତ ଅଧ୍ୟାୟର ଅନୁଭବ କରିଥିଲା, ଯାହା ଥିଲା 1975 ମସିହାର ଏମର୍ଜେନ୍ସି କିମ୍ବା ଜରୁରୀକାଳୀନ ପରିସ୍ଥିତି, ଯାହା ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ କଳା ଅଧ୍ୟାୟ ଭାବେ ଲିପିବଦ୍ଧ ହୋଇ ରହିଗଲା। ସମୟ ବଦଳିଗଲା। 80 ଦଶକରେ ରାଜୀବ ଗାନ୍ଧୀଙ୍କର ନେତୃତ୍ୱରେ ଦେଶରେ ଟେଲିକମ୍ ଓ କମ୍ପ୍ୟୁଟର କ୍ରାନ୍ତିର ଆରମ୍ଭ ହେଲା, ଯାହା ଭାରତକୁ ଆଧୁନିକତା ଆଡ଼କୁ ଅଗ୍ରସର କରିନେଲା। ତାପରେ ଆସିଲା 1991 ମସିହା, ଯେତେବେଳେ ଭାରତୀୟ ଅର୍ଥନୀତି ଏକ ଗମ୍ଭୀର ସଙ୍କଟ ଦେଇ ଗତି କରୁଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଏବଂ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ନେତୃତ୍ୱରେ ଏଲ୍ପିଜି ମଡେଲ ୟାନି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍ ଦ୍ୱାରା ଭାରତର ବନ୍ଦ ଦ୍ୱାରକୁ ବିଶ୍ୱ ପାଇଁ ଖୋଲି ଦେଇଥିଲା। ଆଉ ଏହା ଭାରତର ଅର୍ଥନୀତିକୁ ଏକ ନୂଆ ଶକ୍ତି ଦେଲା। 1999ରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆରମ୍ଭ ହୁଏ ପୋଖରଣ 2ର ପରମାଣୁ ବୋମା ପରୀକ୍ଷଣ, the test in the Pokhran range. ଯାହା ସମଗ୍ର ବିଶ୍ୱକୁ ଭାରତର ସାମର୍ଥ୍ୟ ଦେଖାଇ ଦେଇଥିଲା। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାର ବୀରତା ଏବଂ ବାଜପେୟୀଙ୍କର ସ୍ୱର୍ଣ୍ଣିମ ଚତୁର୍ଭୁଜ ୟାନି ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ହାଇୱେ ଯୋଜନା, ଯାହା ଦେଶକୁ ବିକାଶର ନୂଆ ଗତି ଦେଇଥିଲା। 2004ରୁ 2014 ପର୍ଯ୍ୟନ୍ତ ଡକ୍ଟର ମନମୋହନ ସିଂହଙ୍କ ନେତୃତ୍ୱରେ ଦେଶ ଆର୍ଥିକ ଅଭିବୃଦ୍ଧି ସହ ମହାତ୍ମା ଗାନ୍ଧୀ ନରେଗା ଯୋଜନା, ତଥ୍ୟ ଅଧିକାର ଆଇନ ଆର୍ଟିଆଇ ଆକ୍ଟ ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଭାରତ ଦେଖିବାକୁ ପାଇଥିଲା। ତାପରେ ଦେଶରେ ଆରମ୍ଭ ହୁଏ ଜଣେ ଚାଇବାଲାର ଶାସନ, ଯାହାଙ୍କ ଶାସନ କାଳରେ ଦେଶ ସଂସ୍କୃତି ଓ ପ୍ରଗତିର ନୂଆ କୀର୍ତ୍ତି ସ୍ଥାପନ କରେ। ସେ ରାମ ମନ୍ଦିର ନିର୍ମାଣ ହେଉ ବା ଧାରା 370ର ଉଚ୍ଛେଦ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରର ଏକ୍ସପାନସନ୍ ହେଉ ବା ସ୍ୱାସ୍ଥ୍ୟଠୁ ନେଇ ସୁରକ୍ଷା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ସାମର୍ଥ୍ୟର ସହ ଆଗକୁ ବଢ଼ିବା ହେଉ। ଏପରିକି ଜି-20ର ସଫଳ ଆୟୋଜନ ମଧ୍ୟ ବିଶ୍ୱ ପଟଳରେ ଭାରତକୁ ଏକ ସାମର୍ଥ୍ୟବାନ ରାଷ୍ଟ୍ର ଭାବରେ ଗଢ଼ି ତୋଳେ। ପ୍ରତିଟି କ୍ଷେତ୍ରରେ ଦେଶ ଆଗକୁ ବଢ଼ି ଚାଲେ। ହଁ, ମୋଦିଜୀଙ୍କର ଶାସନ କାଳରେ ଅନେକ ପ୍ରକାର ଅସୁବିଧା ମଧ୍ୟ ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିଛି। ସେ ନୋଟବନ୍ଦୀ ହେଉ ବା ନୂତନ ନିଯୁକ୍ତି କ୍ଷେତ୍ରରେ ଭାରି କଟୌତି ହେଉ, ବିଫଳ କୃଷି କାନୁନ ହେଉ ବା କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟରେ ଭାରି ଅସୁବିଧା ହେଉ। ହଁ ଦର୍ଶକ ବନ୍ଧୁ, ଏହି 80 ବର୍ଷର ଯାତ୍ରାରେ ଅନେକ ଥର ମୋ ଭାରତ ମା ଆଖିରୁ ଲୁହ ଝରିଛି। ସେ 2011ର ମୁମ୍ବାଇ ଆଟାକ୍ ହେଉ ବା ପୁଲୱାମା, ପହଲଗାମ ଆଟାକ୍ ପରି ଆତଙ୍କବାଦ ହମଲା ହେଉ, ସେ ନିର୍ଭୟା ହତ୍ୟାକାଣ୍ଡ ପରି ସଙ୍ଗୀନ ଅପରାଧ ହେଉ ବା ଆର୍ଜିକର ମେଡିକାଲ ହତ୍ୟାକାଣ୍ଡ ପରି ଅମାନୁଷିକ ଘଟଣା ହେଉ, ଲୁହ ତ ମୋ ଭାରତ ମା ଆଖିରୁ ଝରିଛି। ଏହି 80 ବର୍ଷର ଯାତ୍ରାରେ ଦେଶ ଯେତିକି ପ୍ରଗତି ଦେଖିଛି, ସେତିକି ବିଧ୍ୱଂସ ଓ ପରିବେଶ ବିନାଶର ସାକ୍ଷୀ ମଧ୍ୟ ରହିଛି। ସ୍ୱାଧୀନତାର ଏତେ ବର୍ଷ ପୂର୍ତ୍ତି ସତ୍ତ୍ୱେ ଆଜି ବି ଭାରତର ଅନେକ ଅଞ୍ଚଳରେ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚି ପାରିନାହିଁ। ନାରୀଟିଏ ଆଜି ବି ରାତିରେ ସୁରକ୍ଷିତ ଭାବେ ରାସ୍ତାକୁ ବାହାରିବାକୁ ଡରୁଛି। ଆଉ ପରିବେଶର ଅବସ୍ଥା ଏତେ ବିଗିଡ଼ି ଗଲାଣି ଯେ ନା ପିଇବାକୁ ଶୁଦ୍ଧ ପାଣି ମିଳୁଛି, ନା ନିଶ୍ୱାସ ନେବାକୁ ଶୁଦ୍ଧ ବାୟୁ। ମୌଳିକ ସୁବିଧା ଟିକିଏ ପାଇବା ପାଇଁ ଆଜି ବି ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଅନ୍ୟପଟେ ଲୋକଙ୍କ ମାନସିକତାରେ ବି ବଡ଼ ପରିବର୍ତ୍ତନ ଆସିଛି। ଆଧୁନିକତା ନାଁରେ ଆମେ ନିଜ ସଂସ୍କୃତି ଓ ସଭ୍ୟତାକୁ ଭୁଲିବାକୁ ବସିଲେଣି, ଯାହାର ପରିଣାମ ସ୍ୱରୂପ ଆଜି ଆମ ଯୁବପିଢ଼ି ଯେ ମାଟି ଛାଡ଼ି ବିଦେଶ ଆଡ଼କୁ ମୁହାଁଉଛନ୍ତି। ଦର୍ଶକ ବନ୍ଧୁ, ଦେଶରେ ସମସ୍ୟା ଯେତେ ଥିଲେ ବି ଏହି ମାଟି ଆମର ଜନ୍ମଭୂମି, ଆମର ମା। ଆସନ୍ତୁ, ନିଜ ମାତୃଭୂମି ପାଇଁ ଗର୍ବ ଅନୁଭବ କରିବା। ସରକାର କିମ୍ବା ବ୍ୟବସ୍ଥାକୁ କେବଳ ଦୋଷ ନ ଦେଇ ନିଜ ଦେଶ ପାଇଁ ବଞ୍ଚିବା, ନିଜ ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ନିଜ ମାତୃଭୂମି ପାଇଁ କିଛି ଶ୍ରେଷ୍ଠ କରି ଦେଖାଇବା। ଚାଲନ୍ତୁ, ଆଜି ଶପଥ ସହିତ ଦେଶକୁ ଆଗକୁ ବଢ଼ାଇବା। ଜୟ ହିନ୍ଦ।